ଇ ବର୍ଷ ଚାଷର ଯଦି ଆମେ ଦେଖ୍ମା ବେଲେ ବହୁତ ଗୁଲଗୁଲା ଏ। ପହେଲାରୁ ବର୍ଷାର ପରିମାଣଟା ବହୁତ କମ୍ ଥିଲା, କିନ୍ତୁ ଲୋକର ତାର ଉମିଦ ବହୁତ ଥିଲା। ସେମାନେ କିଛି ଧାନ, କିଛି ଜମିରେ ଧାନ ବୁଣିଥିଲେ, କିଛି ଜମିରେ ରୁଆ କରବାର୍ ଲାଗି ପହ୍ଲା ପକେଇଥିଲେ, କିନ୍ତୁ ଠିକ୍ ସମୟରେ ବର୍ଷା ନି ହେବାର ଦ୍ୱାରା ପହ୍ଲା ଗୁଡ଼ାକ ପୁରା ବୁଢ଼େଇ ଯାଇଥିଲା। ଏବଂ ଯେତେବେଳେ ବର୍ଷା ହେଲା ସେ ସମୟରେ ଜଗାବାର କଣ୍ଡିସନରେ ପହ୍ଲା ନେଇଥିଲେ ବି ଚାଷୀ ନିରୁପାୟ ହେଇକିରି ବୁଢ଼ା ପହ୍ଲା ଗୁଡ଼ାକ ଜଗାଲା। ଏବଂ ଯେନ୍ ଦିନୁ ବର୍ଷା ଆରମ୍ଭ ହେଲା ସେଦିନୁ ପ୍ରାୟ ପ୍ରତ୍ୟେକ ଦିନ ବର୍ଷା କମ୍ ବେଶିକରି ହେଉଛେ, ଯାହାର ଆବଶ୍ୟକତା ହେତ୍କି ନିନ। ଯେନ୍ଥିର୍ ଲାଗି ଜମିରେ ଯେନ୍ ଚାଷ କରାହେଇଛେ, ପର୍ଟିକୁଲାର୍ଲି ଧାନ ଚାଷ ଉପରେ ବିଭିନ୍ନ ପ୍ରକାରର ରୋଗର ଲକ୍ଷଣ ଦେଖାଯାଉଛେ। ଏବଂ ଏବେ ଧାନ ଫୁଟିଲା ପରେ ଚକଡ଼ା ରୋଗର ପ୍ରଭାବରେ ଜମିଗୁଡ଼ାକର ପୋଡ଼ି ଯାଇଛେ। ଚାଷୀର ଯେନ୍ ଆଶା ଥିଲା କି ମୁଇଁ ଯେନ୍ କିଛି ଉପାର୍ଜନ କରିବି ଚାଷ ମାଧ୍ୟମରେ, ସେଟା ସମ୍ପୂର୍ଣ୍ଣ ଭାବରେ ଧୂଲିସାତ୍ ହୋଇଯାଇଛେ। ଆଉ ଯଦି ଇତାର ଉପରେ ସରକାରୀ ସହାୟତା ଯଦି ନି ଦିଆଯାଏ, ତାହେଲେ ବୋଧ ହୁଏ ଚାଷୀ ଫେର୍ ଆତ୍ମହତ୍ୟା କରବାରଟା କିଛି ବଡ଼ ଜିନିଷ୍ ନୁହେଁ। ସେ ମୁଇଁ ଚକଡ଼ା ପୋକ ଲାଗବାର ଦ୍ୱାରା ମୋର ତ ଏମିତି କ୍ଷତି ହେଲାନ ଆପଣଙ୍କ ସାମ୍ନାରେ ଅଛେ ଦିଶୁଛେ ସେଟା। ଆଉ ସେଟା ଚକଡ଼ା ପୋକ ଯେନ୍ ଦିନ ଲାଗ୍ଲା ମୁଇଁ ଆମର ଯେନ୍ VW ଅଛନ୍ ଝରଣା ମ୍ୟାଡ଼ମ୍ ତାଙ୍କୁ ଜଣାଇଥିଲି, ଆଉ ସେ ଆସିକିରି ମୋତେ କହିଥିଲେ ଆଉ ମେଡ଼ିସିନ୍ ବି ବତେଇଥିଲେ। ସେ ମେଡ଼ିସିନ୍ ଅନୁସାରେ ମୁଇଁ ଦେଲି, ଦେଲା ପରେ ଅବଶ୍ୟ କଣ୍ଟ୍ରୋଲ ହେଇଛେ, କିନ୍ତୁ ସେ ପୋକ ଲାଗ୍ବା ଦ୍ୱାରା ପୁରା ପୋଡ଼ି ଯାଇଛେ ଜମିଟା ଦେ ଚାଷ ଗୁଡ଼ାକ। ଆଉ କାଣା ଆଜ୍ଞା, ବୁଢ଼ା ପଲା ଯୋଗାଇଥିଲୁ, ବୁଢ଼ା ପଲା ଯୋଗାଇଲା ପରେ ସେନୁ ବର୍ଷା ଅଭାବ ପରେ ଆଦି ସେ ଏଖନ୍ ପୋକ ଲାଗ୍ଲେ, ଆଉ ଯେତେବେଳେ ଧାନ ଗୋଟେ ଗୋଟେ ହେବାର୍ ଲାଗି ଯାଉଥିଲା ସେତେବେଳେ ପୁଣି ବର୍ଷା, ତାର ପରେ ରୋଗ ପୋକ, ଏନ୍ତି ହେଇକିରି ଆମେ ଚାଷୀମାନେ ହନ୍ତସନ୍ତ ହେଇଯାଉଛୁଁ। ଆଉ କାଣା କର୍ମୁ ଆମେ ମାନେ କିଛି ଚିନ୍ତା କରିନି ପାର୍ବାର୍। ଏଇଟା ଯଦି ସରକାର ବାହାଦୁର ଯଦି ଆମକୁ କିଛି ସହାୟତା ଦେବେ ଏ ରୋଗ ପୋକ ନେଇକିରି, ସେତେ ଆମେ ମାନେ ଚଲିପାର୍ମୁ, ଆଉ ନାଇଁ ତ ଆଜ୍ଞା କାଣା କର୍ମୁ ଯେ ଆମେ ମାନେ ଭାବିନି ପାର୍ବାର୍। ଅଞ୍ଚଳରେ କେତେବେଳେ ଚକଡ଼ା ଲାଗିଥିବ ଆଜ୍ଞା? ଅଞ୍ଚଳ ଆଜ୍ଞା ବହୁତ ଲୋକ ଲାଗିଛେ, କେତେ ଚାଷୀ ଅଛନ୍ ମୋର ଜାନବାର ତ ଆଜ୍ଞା କମ୍ ସେ କମ୍ 8-10 ଜଣର ମାନେ ଚକଡ଼ା ଲାଗିଛେ। ହଁ, ବହୁତ ଜୋର ଲାଗିଛେ। ହଁ, ଆଉ ଇ ହିସାବରେ ଚାଷୀ ମାନେ କାଣା କର୍ମୁ ଯେ ଆମେ ଭାବିନି ପାର୍ବାର୍। ଯଦି ସରକାର ବାହାଦୁର କିଛି ଆମକେ ସହାୟତା ଦେବେ ତାହେଲେ ତ ଭଲ କଥା, ନହେଲେ ଆଉ କାଣା କର୍ମୁ ଆଜ୍ଞା, ହେନ୍ତି ମରବାର ଲାଗି ବାଟ ସିଧା ରାସ୍ତା ଆଉ କାଣା। ପୂଜା ପରେ ପରେ ଠିକ୍ କିଛି ବ୍ଲକରେ କିଛି ଅଂଶରେ ଚକଡ଼ାର ବିଗିନିଂ ଆରମ୍ଭ ଦେଖାଇ ଦେଇଥିଲା, ଯେଉଁଟାକି ଆମ ଏସେସମେଣ୍ଟ ଅନୁସାରେ 12 ହେକ୍ଟର ଜମିରେ ସେଟା ଏଫେକ୍ଟେଡ଼ ହେଇଥିଲା। ସେଟା ଚାଷୀ ଭାଇମାନଙ୍କୁ ଆମେ ଉଚିତ ପରାମର୍ଶ ଦେଇ ଆଉ ଯଥାଯଥ ଉଚିତ ପଦକ୍ଷେପ ନେଇକିରି ସେସବୁ କଣ୍ଟ୍ରୋଲକୁ ପଳାଇ ଆସିଛି ବର୍ତ୍ତମାନ ସ୍ଥିତିରେ। ଆଉ ଏବେ ବର୍ତ୍ତମାନ ପରିସ୍ଥିତିରେ ମାତ୍ର 3 ହେକ୍ଟର ଜମିରେ ଦେଖା ଅଛି, ଯେଉଁଟାକି ଶୀଘ୍ର କଣ୍ଟ୍ରୋଲ ହୋଇଯିବ।